ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣ ଜାଣିବେ ଶୀତ ଦିନରେ କିପରି ଭେଣ୍ଡି ଗଛ ଲଗାଯାଏ। ଶୀତ ଦିନରେ ନର୍ମାଲି ପ୍ରୋବ୍ଲେମ୍ ରୁହେ ଭେଣ୍ଡି ମଞ୍ଜିର ଜର୍ମିନେସନ୍ ହେବା, କିନ୍ତୁ ତା'ର ବି ବିକଳ୍ପ ବ୍ୟବସ୍ଥା ଅଛି। ବହୁତ ପ୍ରକାରର ବ୍ୟବସ୍ଥା ଭିତରୁ ଆମେ ଗୋଟେ ବ୍ୟବସ୍ଥାକୁ ଆପଣେଇଥିଲୁ, ଯାହାକି ହେଲା ଗୋଟେ ଦିନ ପୂର୍ବରୁ ଅଳ୍ପ ଟିକିଏ ନିମ୍ ଅଏଲ୍ରେ ପାଣି ଘୋଳେଇ ତା ଦେହରେ ଆମେ ମଞ୍ଜି ଗୁଡ଼ିକୁ ବୁଡ଼େଇକି ରଖିଥିଲୁ ଗୋଟେ ଦିନ ବା 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ସେଇ ମଞ୍ଜିକୁ କାଢ଼ି ଆମେ ତାକୁ ଛାଇରେ ଶୁଖେଇ ଦେଇଥିଲୁ। ତାପରେ କଟନ୍ ଓଦା କପଡ଼ାରେ ତାକୁ ବାନ୍ଧି ଦେଇଥିଲୁ 2 ଦିନ ପର୍ଯ୍ୟନ୍ତ, ମାନେ ଟୋଟାଲି ସମୟ ନେଲା 72 ଘଣ୍ଟା ବା 3 ଦିନ। 3 ଦିନ ଭିତରେ ମଞ୍ଜି ଗୁଡ଼ିକରୁ ଗଜା ବାହାରିବା ଆରମ୍ଭ ହୋଇଗଲା, ଆଉ ତାହା ହେଲା ପରେ ଆମେ ଆଣି ତାକୁ ଜମିରେ ଲଗାଇ ଦେଇଥିଲୁ। ଜମିରେ ଲଗାଇବା ପୂର୍ବରୁ ବେଡ଼୍ ପ୍ରିପାରେସନ୍ କରିଥିଲୁ ଏବଂ ବେଡ଼୍ରେ ମଲ୍ଚିଂ ପେପର୍ ପକାଇ 1 ଫୁଟ ବ୍ୟବଧାନରେ ଜିଗ୍ଜାଗ୍ କରି ଆମେ ହୋଲ୍ ତିଆରି କରିଥିଲୁ। ମଲ୍ଚିଂ ପେପର୍ ପଡ଼ିବା ଦ୍ୱାରା ରାତିରେ ପଡ଼ୁଥିବା ଥଣ୍ଡା ବହୁତ ପ୍ରଭାବ ପକାଇ ନଥାଏ, କାହିଁକି ନା ଦିନସାରା ସୂର୍ଯ୍ୟକିରଣରୁ ପାଉଥିବା ଉତ୍ତାପ ମାଟି ଭିତରେ ସଞ୍ଚିତ ହୋଇକି ରୁହେ, ଯାହାକି ରାତିରେ ଥଣ୍ଡାରୁ ମଞ୍ଜି ବା ବୀଜକୁ ଜର୍ମିନେସନ୍ ବା ଗଛ ପତ୍ର ବାହାରିବାରେ ସାହାଯ୍ୟ କରିଥାଏ। ତେଣୁକରି ଦେଖନ୍ତୁ, ଆମର ଏଇଠି ପାଖାପାଖି 90% ଆଉ ତାଠୁ ଅଧିକ ଜର୍ମିନେସନ୍ ହେଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ଏ ଗଛ ଗୁଡ଼ିକ। 22 ଦିନର ଗଛ ଏବଂ ଶୀତ ଦିନରେ ଗ୍ରୋଥର ପରସେଣ୍ଟେଜ୍ ଟିକେ କମ୍ ଅଛି, ତଥାପି ଭଲ ଅଛି। ଜର୍ମିନେସନ୍ ରେଟ୍ 90% ଏବଭ୍ ଅଛି ଏବଂ ଆଉ 15ରୁ 20 ଦିନ ପରେ ଏଇ ଗଛମାନଙ୍କରୁ ଆମେ ପ୍ରଡ଼କ୍ସନ୍ ନେବା ବି ଆରମ୍ଭ କରିବୁ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ସବୁବେଳେ ପରି ଗୋଟେ ଅନୁରୋଧ ଯେ ଆପଣ ନିଜ ବାଡ଼ି ବଗିଚାରେ କିଛି ପନିପରିବା ଏବଂ ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଶରୀର ଏବଂ ମନ ସୁସ୍ଥ ରହିବ। ଧନ୍ୟବାଦ, ନମସ୍କାର।